ନମସ୍କାର ଜୟ ଜଗନ୍ନାଥ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ବାଗତ ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ବୀଣବାଣୀ ମହାନ୍ତିଙ୍କ ଦ୍ଵାରା ରଚିତ ଗଳ୍ପ ବାଉଁଶ ରାଣୀର ଆଉ କିଛି ପୃଷ୍ଠା ଆଲୋଚନା କରିନେବା ଅର୍ଚ୍ଚନା ଏଠି ତାଙ୍କର ସହକର୍ମିଣୀ ଥିଲା ଏବେ ସେ କଲିକତା ବଦଳି ହୋଇଯାଇଛି ସମୟ ସମୟ କଲିକତା ଗଲେ ତାରି ଘରେ ଜବରଦସ୍ତି ମୋତେ ରହିବାକୁ ହୁଏ କେତେଥର ଯେ ମୋର ଉପସ୍ଥିତିରେ ଅର୍ଚ୍ଚନା ସହ ଘନିଷ୍ଠ ହୋଇଉଠନ୍ତି ତାହା ମୁଁ ଦେଖିଛି କିଛି କହି ନାହିଁ ବରଂ ଅର୍ଚ୍ଚନାକୁ ମୋତେ ତା ପଛକୁ ବହୁତ ଥର ଆପ୍ୟାୟିତ କରିବାକୁ ହୋଇଛି ମୋର ଇଚ୍ଛା ଅନିଚ୍ଛାର ପ୍ରଶ୍ନ ଉଠି ନାହିଁ ଅଥଚ ଅର୍ଚ୍ଚନା ଠାରୁ ମଣିଷକୁ ବଶ୍ୟଭୂତ କରି ରଖିବାର ମନ୍ତ୍ର ମୁଁ ଶିଖିପାରିଲି ନାହିଁ ତାହା ମୋର ଅପାର କଥା ବେଳେବେଳେ ମୁଁ ପ୍ରଗଳ ହୋଇ ଉଠିଲେ ମୋର ସ୍ୱାମୀଙ୍କୁ ବୋଧହୁଏ ତାହା କଟୁ ମନେହୁଏ ଚଟ୍ କରି କଥାର ମୋଡ଼ ସେ ଘୁରେଇ ଦିଅନ୍ତି କିମ୍ବା ଏକ ଅଜଣା କଣ୍ଠରେ ଆଘାତ କରନ୍ତି ମୋତେ ରୋକିନେବା ପାଇଁ ମୁଁ ଜାଣେ ମୋର ଚପଳତା ତାଙ୍କୁ ଅସହ୍ୟ ଲାଗେ ଏଠି ଗାଳ୍ପିକା ବୀଣାବାଣୀ ମହାନ୍ତି ମିସେସ୍ ଚୌଧୁରୀଙ୍କ ମୁଖରେ ଅର୍ଚ୍ଚନାର ପରିଚୟ ପ୍ରଦାନ କରିବାକୁ ଯାଇ କହିଛନ୍ତି ଯେ ଅର୍ଚ୍ଚନା ଏଠି ତାଙ୍କର ସହକର୍ମିଣୀ ଥିଲା ତାଙ୍କର ମାନେ କାହାର ମିଷ୍ଟେସ୍ ଚୌଧୁରୀଙ୍କର ମିସେସ୍ ଚୌଧୁରୀ କହୁଛନ୍ତି ଯେ ଏଠି ମିଷ୍ଟେସ୍ ଚୌଧୁରୀଙ୍କର ସହକର୍ମିଣୀ ଥିଲା ଅର୍ଚ୍ଚନା ଏବେ କଲିକତା ବଦଳି ହୋଇଯାଇଛି ସମୟ ସମୟ କଲିକତା ଗଲେ ତାରି ଘରେ ଜବରଦସ୍ତ ମୋତେ ରହିବାକୁ ହୋଇଥାଏ ମିସେସ୍ ଚୌଧୁରୀଙ୍କୁ ଅର୍ଚ୍ଚନାଙ୍କ ଘରେ ରହିବାକୁ ଇଚ୍ଛା ନଥାଏ କିନ୍ତୁ ଯଦିବା କେବେ କଲିକତା ଯିବାକୁ ପଡ଼ିଥାଏ ତେବେ ଏହି ଅର୍ଚ୍ଚନା ଘରେ ତାଙ୍କୁ ବାଧ୍ୟତାମୂଳକ ଭାବରେ ରହିବାକୁ ପଡ଼ିଥାଏ କାରଣ ତାଙ୍କ ସ୍ୱାମୀ ସେଠିକି ହିଁ ନେଇକି ଯାଆନ୍ତି କେତେଥର ଯେ ମୋର ଉପସ୍ଥିତିରେ ଅର୍ଚ୍ଚନା ସହ ସେ ଘନିଷ୍ଠ ହୋଇଉଠନ୍ତି ତାହା ମୁଁ ଦେଖିଛି କିଛି କହିନାହିଁ ମିସେସ୍ ଚୌଧୁରୀ କହୁଛନ୍ତି ଯେ ମୋର ଉପସ୍ଥିତିରେ ମଧ୍ୟ ଅର୍ଚ୍ଚନା ସହିତ ତାଙ୍କ ସ୍ୱାମୀ କେତେ ସ୍ଥର ଘନିଷ୍ଠ ହୋଇଛନ୍ତି ତାହା ସେ ନିଜ ଆଖିରେ ଦେଖିଛନ୍ତି ନିଜ ଆଖିରେ ସବୁ ଦେଖନ୍ତି କିନ୍ତୁ କିଛି କହିପାରନ୍ତି ନାହିଁ ବା କୁହନ୍ତି ନାହିଁ ବରଂ ଅର୍ଚ୍ଚନାକୁ ମୋତେ ତା ପଛକୁ ବହୁତ ଥର ଆପ୍ୟାୟିତ କରିବାକୁ ହୋଇଛି ମୋର ଇଚ୍ଛା ଅନିଚ୍ଛାର ପ୍ରଶ୍ନ ଉଠିନାହିଁ ଅଥଚ ଅର୍ଚ୍ଚନା ଠାରୁ ମଣିଷକୁ ବସୁପୂତ କରି ରଖିବାର ମନ୍ତ୍ର ମୁଁ ଶିଖିପାରିଲି ନାହିଁ ମିସେସ୍ ଚୌଧୁରୀ କହୁଛନ୍ତି ଯେ ଅର୍ଚ୍ଚନା ପାଖରେ ଏମିତି କି ମନ୍ତ୍ର ଅଛି ନା ସେ ପୁରୁଷମାନଙ୍କୁ ବସିଭୂତ କରି ରଖିପାରନ୍ତି ନିଜର କରିପାରନ୍ତି କିନ୍ତୁ ମିସେସ୍ ଚୌଧୁରୀ ଭାବୁଛନ୍ତି ଯେ ଦୁଃଖର କଥା ମୁଁ ଏତେଥର ତାଙ୍କ ପାଖକୁ ଯାଇଥିଲେ ମଧ୍ୟ ସେହି ମନ୍ତ୍ରଟିକୁ ମଧ୍ୟ ମୁଁ ଶିଖିପାରିଲି ନାହିଁ ଏହା ହେଉଛି ମୋର ଅପାରଗତା ଅର୍ଥାତ୍ ମୁଁ ପାରିଲାପରି ସ୍ତ୍ରୀଟିଏ ନୁହଁ ବେଳେବେଳେ ମୁଁ ପ୍ରଗଳ ହୋଇ ଉଠିଲେ ମୋର ସ୍ୱାମୀଙ୍କୁ ବୋଧହୁଏ ତାହା କଟୁ ମନେହୁଏ ମିସେସ୍ ଚୌଧୁରୀ କହୁଛନ୍ତି ଯଦି ମୁଁ ବେଳେବେଳେ ପ୍ରଗଳ ହୋଇ ଉଠିଲେ ଅର୍ଥାତ୍ ମୁଁ ଯଦି କିଛି ବକ ବକ୍ ହେଇକି ଯଦି କିଛି କହିଦିଏ ତାହା ମୋର ସ୍ୱାମୀଙ୍କୁ ବୋଧହୁଏ ତାହା କଟୁପରି ମନେହୁଏ ଚଟ୍ କରି କଥାର ମୋଡ଼ସେ ଘୁରେଇ ଦିଅନ୍ତି କିମ୍ବା ଏକ ଅଜଣା କଣ୍ଠରେ ଆଘାତ କରନ୍ତି ମୋତେ ରୋକିନେବା ପାଇଁ ଯଦି ମୁଁ କିଛି ଭଡ଼ବଡ଼ ହୋଇକରି କହିଦେଉଛି ତାଙ୍କୁ ବା ରାଗିକି କିଛି କହିଦେଉଛି ତାଙ୍କୁ ସେଇଟା ଭଲ ଲାଗୁନାହିଁ ସେ କ'ଣ କରନ୍ତି ନା ଚଟ କରି ମୋର କଥାର ମୋଡ଼ ବଦଳାଇ ଦିଅନ୍ତି ନହେଲେ ଗୋଟିଏ ଅଜଣା କଣ୍ଠ ଗାଡ଼ିକି ସେ ଆଘାତ କରନ୍ତି ମୋତେ ମୋ କଥାକୁ ରୋକିବା ପାଇଁ ମୁଁ ଜାଣେ ମୋର ଚପଳତା ତାଙ୍କୁ ଅସହ୍ୟ ଲାଗେ ମୋର ଏଇ ଚପଳତା ବା ଏଇ ଚଞ୍ଚଳତା ବା ଏଇ ଯେଉଁ ବଡ଼ବଡ଼ ହେବାଟା ତାଙ୍କୁ ଅସହ୍ୟ ଲାଗେ ସେ ସହିପାରନ୍ତି ନାହିଁ ତେଣୁ ମୋତେ କୌଣସି ମାତ୍ରକେ ସେ ଚୁପ୍ କରାଇବା ପାଇଁ ଚେଷ୍ଟାରେ ରହିଯାଆନ୍ତି এক বিবাহিত স্ত্ৰী এই আশা কৰি নথ যা ভাল পাই বহু মৰণান্তৰ সৃষ্টি কৰি দুইপৰি ভিতৰত স্বীকাৰ কৰি নাই সমগ্ৰ জীৱন পাই কিন্তু ইয়াৰ অৰ্থ নুহে যে মই তোক দাসন দাস কৰি ৰখিবি কি মতে খেলনা কণ্ঠ কৰি খেলিব গালপিকা বহুত বঢ়িয়া উদাহৰণ দি কৈছে যে এক বিবাহিত স্ত্ৰী এই আশা কৰি নথ কে গোটেই বিবাহিত স্ত্ৰী কেৱ নাই তাৰ স্বামী অন্য় সৈতে সম্পৰ্ক ৰখু বা তেওঁা কৰোঁ বুলি কেৱল এটা আশা কৰি নথ

ভাল পাইকি বাহিছিলোঁ সত ঘৰ ভিতৰত মতানৰ মনা সৃষ্টি হৈছিলে মধ্য আমি পলি আছিলে সত জীৱন যাক মিছিকি ৰহিবা বুলি আমি প্ৰতিজ্ঞা নাই সত তাৰি নুহে যে মই তুমি ভাল পাই ভাহি বুলি দাসানুদাস কৰি ৰখিবি অৰ্থাৎ মোৰ দাস কৰি তুমাক ৰখিবি কি মতে খেলনা কণ্ঠি কৰি খেলিব କିନ୍ତୁ ତୁମର ମଧ୍ୟ ସେହିପରି ଅଧିକାର ନାହିଁ ଯେ ତୁମେ ମୋତେ ଯେମିତି ଚାହିଁବ ସେମିତି ଗୋଟିଏ କଣ୍ଢେଇ ପରି ଖେଳନା କଣ୍ଢେଇ ପରି ତୁମ ସହିତ ଖେଳି ଚାଲିବ ଏଇଟା ଜମା ମଧ୍ୟ ଠିକ୍ ନାହିଁ ବୋଲି ଗାଲ୍ପିକା କହିବାକୁ ଚାହୁଁଛନ୍ତି କାହା ମାଧ୍ୟମରେ ନା ମିଶେ ଚୌଧୁରୀଙ୍କ ମାଧ୍ୟମରେ ମୋର ଅନ୍ୟ ମନସ୍କାର ଭାଙ୍ଗି ଦେଇ ସେ ପ୍ରଶ୍ନ କଲେ କିଶୋରର ପ୍ରିପେରେସନ୍ ଏଥର କିପରି ହୋଇଛି ଏଇଟା ଯେ ତାର ଲାଷ୍ଟ ଚାନ୍ସ ମୁଁ ଯନ୍ତ୍ର ପରି ଉତ୍ତର ଦେଲି ପଢ଼ୁଛି ତ ପଢ଼ୁଛି ତେଣିକି ଯାହା ହେବ মু নিজে হিত ভাগ্য উপরে বিশ্বাস করে না কর্মর ফলবি সমস্ত হয়ে নাহি নাশেস চৌধুরী ବହୁତ ଗୁଡ଼ାଏ କଥା ଭାବି ଭାବି ଅନ୍ୟ ମନସ୍କ ହୋଇଯାଇଛନ୍ତି ସେହି ସମୟରେ ସେହି ଅନ୍ୟ ମନସ୍କକୁ ଭାଙ୍ଗିବା ପାଇଁ ମିଷ୍ଟର ଚୌଧୁରୀ ପ୍ରଶ୍ନ ପଚାରୁଛନ୍ତି ଯେ କିଶୋରର ପ୍ରିପେରେସନ୍ ଏଥର କିପରି ହୋଇଛି କିଶୋର ତାଙ୍କର ବଡ଼ ପୁଅ ତାର ପ୍ରିପେରେସନ୍ ଏବେ କିପରି ଚାଲିଛି ବୋଲି ମିଷ୍ଟର ଚୌଧୁରୀ ପଚାରୁଛନ୍ତି ମିସେସ୍ ଚୌଧୁରୀଙ୍କୁ ଏଇଟା ଯେ ତାର ଲାଷ୍ଟ ଚାନ୍ସ ଏଇଟା ତା'ର ଲାଷ୍ଟ ଚାନ୍ସ ତାର ପ୍ରିପେୟାର କିପରି ଚାଲିଛି ବୋଲି ମିଷ୍ଟର ଚୌଧୁରୀ ପ୍ରଶ୍ନ କରୁଛନ୍ତି ମୁଁ ଯନ୍ତ୍ରପରି ଉତ୍ତର ଦେଲି ମିସେସ୍ ଚୌଧୁରୀ ଚଞ୍ଚଳ ଭାବରେ ଯନ୍ତ୍ରପରିମାନେ ଚଞ୍ଚଳ ଭାବରେ ଉତ୍ତର ଦେଲେ ଯେ ପଢ଼ୁଛି ତ ତେଣିକି ଯାହା ହେବ ସେ ତ ତା'ର ପଢ଼ା ଚଲେଇଛି ତା ତ ପ୍ରିପରେସନ୍ ସେ ଚଲେଇଛି ତା'ପରେ ସେ ଯାହା ହେବ ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ ମିସେସ୍ ଚୌଧୁରୀ ଆହୁରି କହୁଛନ୍ତି ଯେ ମୁଁ ନିଜେ ହିଁ ଭାଗ୍ୟ ଉପରେ କେବେ ବିଶ୍ଵାସ କରେ ନାହିଁ ଏବଂ କର୍ମଫଳ ବି ସମସ୍ତଙ୍କୁ ମିଳେ ନାହିଁ ବୋଲି ସେ କହୁଛନ୍ତି চান ঝেডা দিনো দিন শুখি যা ডাক্তৰ দেখাই দৰকাৰ টনিক ফনিক ন খাইলে তাৰ হেল্থ খৰাব হৈ যাব পুনি মিষ্টেছ চৌধুৰী কওঁ যে সান ঝেৰা দিনো দিন শুখি চালিছে আৰু ডাক্তৰ দেখাই নিহাতি দৰকাৰ যদি ডাক্তৰক ন দেখা যায় তাৰ হেল্থ আৰাপ হৈ যাব তুমি তাক টনিক ফনিক খাইক দাবু পাৰিব এতিয়ক শুনিকি মিষ্টেছ চৌধুৰী কওঁবি ভাবুৰিয়া ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଯଥାସମ୍ଭବ ଠିକ୍ ଠିକ୍ ଦେଉଥିଲି ମାତ୍ର କଥା ଲମ୍ବାଇ ରଖିବା ପାଇଁ ଯେଉଁ ଜାଲ ଭିତରେ ଆମେ ଦୁଇଜଣ ଧରାଯାଇଥିଲୁ ସେହି ଜାଲ ଛିଣ୍ଡାଇ କିଏ କେତେବେଳେ ଯେ ଉଡ଼ିଯାଇଛୁ ତା'ର ଖବର କାହା ପାଖରେ ନାହିଁ ମିଶେ ଚୌଧୁରୀ କହୁଛନ୍ତି ଯେ ତାଙ୍କ ସ୍ୱାମୀ ଯାହା ମଧ୍ୟ ପ୍ରଶ୍ନ ପଚାରୁଥିଲେ ସେ ଠିକ୍ ଠିକ୍ ସବୁ ଉତ୍ତର ଦେଉଥିଲେ মাত্র কথালম্বী রক্ষা যে জাল ভিতরে আমি দুই জন ধরা দিয়েছিল অর্থাৎ নিজ নিজ ভিতরে বার্তাপ করা বা নিজ নিজ ভিতরে সময় অতিবাহিত করা যে জাল ভিতরে মানে ছন্দি হয়ে যাই বা কথার যে ডোরেটা লাগি যাই সে জাল ছিডাই দিয়ে কি উড়িযাইছু তার খবর কা পাখে না সে জাল কত ছিড়ি যাই অর্থাৎ কথা কত সাইছি এবং কি সব উঠিক পড়াইছেন তার খবর ক্ষেত্রে না କଥା ଆଉ ବେଶୀ ନାହିଁ ସମସ୍ତେ ସୁସ୍ଥ ଟଙ୍କା ପଇସାର ପ୍ରକୃତ ବିନିଯୋଗ ସାଙ୍ଗକୁ ସାଧାରଣ ପରିବାର ପରି ଅଭାବପର୍ଦ୍ଦ ନାହିଁ ଏ ଘରେ ଯାହା ଆଜି ତାହା ସେ ପୂରଣ କରିପାରିବେ ନାହିଁ ଅଯଥା କାହାକୁ କଷ୍ଟ ଦେଇ ଲାଭ କ'ଣ ମିସେସ୍ ଚୌଧୁରୀ କହୁଛନ୍ତି ଆର୍ଥିକ ସ୍ଥିତି ମଧ୍ୟ ତାଙ୍କର ଭଲ ଥିଲା ତାଙ୍କ ସ୍ୱାମୀ ଟଙ୍କାକୁ ଭଲ ଭାବରେ ବିନିଯୋଗ କରିବାର ଜାଣିଥିଲେ ତେଣୁ ସାଧାରଣ ପରିବାର ପରି ତାଙ୍କର କିଛି ମଧ୍ୟ ଅଭାବ ନଥିଲା যা আছে তা সে পূরণ করপারবে না অযথা কষ্ট কষ্টদে লাভ কণ মিসেস চৌধুরী কুচি এত অভাব লা স্বামী স্ত্রী প্রত্যেক যে কর্তব্য রা দরকার যে আকর্ষণ রহা দরকার যে সম্মান রহবা কথা তাহলে কি সে কেবে পূরণ করে পে এবং অযথার জনক বাধ্য করে তা কষ্ট দেওয়ার কিছু কারণ না মনকু বুঝাই দিয়েছেন মিসেস চৌধুরী সে বোধহয় কিছু কেবাকে চাহিদা মাত্র কু নাহান্তি। এপর সেপট করে পুরোনা কাজটা সে দেখুলে অগত্যা মতো হি পথ প্রস্তুত করে দেওয়া হবো হসিকি মু কহিলি দেখ এই রঙর উলটা তোমার পশন্দ তুমি তো দিনকুদিন যেমি টোকা হয়ে যাও সেই তোমায় চয়েস করা কষ্ট হ্যাঁ ভালো করে দেখাইনটা ভালো লাগুচ কি না চৌধুরী ভাবুখানে যে তা স্বামী তাছি কেবান কিন্তু কহিবারু পু সে কম করছেন না গোটে পুরো কাজটা এপট চেপট কৰ সেই কণ মনৰ ভাৱনা বদলাই দিব বিচেচ চৌধুৰী তুমি হচিক কওঁ যে দেখ এই ৰঙৰ উল্লেখ তোমাৰ পচন্দ এই যে ৰঙৰ উল্লেখ মই তোমাক স্বেটৰ বুণুচি এই উল্লেখ তুমাক পচন্দ লাগু তুমি তো দিনকু দিন যেতিয়া টোকা হৈ যাওঁছোঁ তুমি চইচ কৰিব কষ্ট তুমি দিনকু দিন টোকা হৈ যাওঁছোঁ তুমি ক' কলৰটাই চইচ কৰিব মইপাই কষ্ট হৈ পাৰু হ'ল কৰি দেখাইন ভাল লাগু কি নাই ସ୍ଵାମୀର ମନ ଧରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ତ୍ରୀ କାହିଁକି ଏତେ ପରିଶ୍ରମ କରୁଛ ଉଲ୍ କିଣି ସମୟ ନଷ୍ଟ କରିବା ଠାରୁ ସ୍ଵେଟର୍ କିଣିନେବା ଭଲ ସ୍ଵାମୀଙ୍କୁ ଖୁସି କରାଇବା ପାଇଁ ସ୍ତ୍ରୀ ବୁଣୁଛନ୍ତି ସ୍ଵେଟର କିନ୍ତୁ ସ୍ଵାମୀଙ୍କୁ ତାହା ଭଲ ଲାଗୁନାହିଁ ସେ କହୁଛନ୍ତି କ'ଣ କାହିଁକି ଏତେ ପରିଶ୍ରମ କରୁଛ ଖୁସିଟା ତାଙ୍କୁ ଲାଗିଲା ପରିଶ୍ରମ ଉଲ୍ କିଣି ସମୟ ନଷ୍ଟ କରିବା ଠାରୁ ସ୍ଵେଟର୍ କିଣିନେବା ଭଲ ତୁମେ ଉଇଲ୍ କିଣି କାହିଁକି ସମୟ ନଷ୍ଟ କରୁଛ ଏବଂ ତାଠାରୁ ଭଲ ହେବ କ'ଣ ନା ସ୍ୱିଟର୍ କିଣି ନେବାଟା ଏହାପରେ ମୋର କଥା ନ କହିବା ଉଚିତ କିନ୍ତୁ ମୁଁ ତ ଆଉ ସେ କଲେଜ ପଢ଼ୁଆ ଲାଜକୋଳି ଝିଅଟି ନୁହେଁ ଯେ ଏହି କଥାରେ ଅଭିମାନରେ ଲୁହ ଝାଡ଼ି ପକାଇବି ମୋର ଅନେକ ପ୍ରସଙ୍ଗ ମୋର ମୂଲ୍ୟାୟନ ସେ ଏହିପରି କରିଥାନ୍ତି ଏବଂ ଏହିପରି କିଛି ନ କହି ଚୁପ୍ ରହିବା ଯେପରି ମୋର ଏକ ଅଭ୍ୟାସ ତାଙ୍କୁ ବୁଝାଇବା ଅର୍ଥ ନିଜକୁ ଅଧିକ କ୍ଳାନ୍ତ କରିବା ସ୍ୱାମୀଙ୍କର କଟୁକଥା ଶୁଣି ମିସେସ୍ ଚୌଧୁରୀଙ୍କୁ ବହୁତ ଦୁଃଖ ଲାଗିଛି ସେ କିଛି ଆଉ କହିପାରି ନାହାନ୍ତି କିନ୍ତୁ ମୁଁ ତ ଆଉ ସେ କଲେଜ ପଢ଼ୁଆ ଲାଜୁକୋଳି ଝିଅଟିଏ ନୁହେଁ ଯେ ଏହି କଥାରେ ଅଭିମାନରେ ଲୁହ ଝାଡ଼ି ପକାଇବି ସେ ମନେ ମନେ ଭାବୁଛନ୍ତି ପୁରୁଣା କଥା କଲେଜ ପଢ଼ିବା ସମୟର କଥା ସେ କହୁଛନ୍ତି ଯେ ମୁଁ ସେ ଆଉ କଲେଜ ପଢ଼ୁଆ ଲାଜୁକୋଳି ଝିଅଟିଏ ହୁଏ ନାହିଁ ଯେ ଟିକେ କଥାରେ ମୁଁ ଅଭିମାନ କରି ଲୁହ ଝାଡ଼ି ପକାଇବି ଅର୍ଥାତ୍ ଲୁହ ଝରାଇ ଦେବି ମୋର ଅନେକ ପରିଶ୍ରମର ମୂଲ୍ୟାୟନ ସେହିପରି କରିଥାନ୍ତି ମୁଁ ଯାହା ବି ତାଙ୍କ ପାଇଁ ପରିଶ୍ରମ କରେ ମୁଁ ମୋ ସ୍ୱାମୀଙ୍କ ପାଇଁ ଯାହା ବି ମଧ୍ୟ ପରିଶ୍ରମ କରେ ସେ ପରିଶ୍ରମର ମୂଲ୍ୟ ସେ ମୋତେ ଏହିପରି ହିଁ ଦେଇଥାନ୍ତି ଏବଂ ଏହିପରି କିଛି ନ କହି ଚୁପ୍ ରହିବା ଯେପରି ମୋର ଏକ ଅଭ୍ୟାସ କିନ୍ତୁ ତାଙ୍କ ଉତ୍ତରରେ ମିଷ୍ଟ ଚୌଧୁରୀ କିଛି ମଧ୍ୟ କୁହନ୍ତି ନାହିଁ ଚୁପ୍ ରହି ଯାଇଥାନ୍ତି ତାଙ୍କୁ ବୁଝାଇବା ଅର୍ଥ ନିଜକୁ ଅଧିକ କ୍ଳାନ୍ତ କରିବା ସେ ମନେ ମନେ ଭାବୁଛନ୍ତି ଯେ ତାଙ୍କୁ ବୁଝାଇବା ଅପେକ୍ଷା ନିଜକୁ ନିଜେ କଷ୍ଟ ଦେବାଟା ହିଁ ଶ୍ରେୟ କାରଣ ଆମେ ସମସ୍ତେ ଜାଣିଛନ୍ତି ଜଣେ ରାଗିଲା ସମୟରେ ଆଉ ଜଣେ ଶାନ୍ତ ରହିଯିବା ଭଲ ଯଦି ଦିଆଡ଼ୁ ରାଗଟା ବଢ଼ିଯାଏ ତେବେ ବହୁତ କଥା ଆଗକୁ ପଳାଏ ସେଥିପାଇଁ ଜଣେ ଚୁପ୍ ରହିଯିବା ଭଲ ସେହି ଦୃଷ୍ଟିରୁ ମିସେସ୍ ଚୌଧୁରୀ ମଧ୍ୟ ତାଙ୍କ ଦାମ୍ପତ୍ୟ ଜୀବନକୁ ସୁରକ୍ଷିତ ରଖିବା ପାଇଁ କେତେ କଷ୍ଟ ହେଲେ ମଧ୍ୟ ସବୁ ସହିଯାଆନ୍ତି ଏବଂ ଚୁପ୍ ରହିଯାଆନ୍ତି ସ୍ଵାମୀଙ୍କୁ ପ୍ରତି ଉତ୍ତରରେ କିଛି ମଧ୍ୟ କୁହନ୍ତି ନାହିଁ ସେ ଏଥିରେ ଉଠି ପଡ଼ି ହାଏଟାଏ ମାରି କହିଲେ ମୁଁ ଆସେ ବେଶୀ ଡେରି ହେଲେ ମୋ ପାଇଁ ଅପେକ୍ଷା କରିବନି ଧରି ନେବ ମୁଁ ଖାଇକରି ଫେରିବି ଅବଶ୍ୟ ସେମିତି ବିଶେଷ ବ୍ୟବସ୍ଥା ଆଜି କିଛି ନାହିଁ ଏମିତି ଅନେକ ଦିନ ହୁଏ ଯେ ସ୍ଵାମୀ ଘରୁ ବାହାରିଯାଆନ୍ତି କିନ୍ତୁ ଆସିଲା ବେଳେ ଖାଇକି ଆସିଥାନ୍ତି ମୁଁ ଆସ୍ତେ କହିଲି ଆଚ୍ଛା ସ୍ତ୍ରୀ କହିଲେ ଠିକ୍ ଅଛି ଯାଅ ଟିକକ ପରେ ଗେଟ୍ ଖୋଲିବାର ଶବ୍ଦ ହେଲା ତାଙ୍କର ଯିବାଆସିବା ବିଷୟରେ ମୁଁ ଯେତେହେଁ ଅସତର୍କ ରହିବାକୁ ଚାହିଁଲେ ବି ସମ୍ଭବ ହେଉନାହିଁ ମୋତେ ବି ତ ଯିବାକୁ ସେ ମନା କରିନାହାନ୍ତି କେବେ ଗଲେ ମଧ୍ୟ କୌଣସି ଦିନ ପ୍ରଶ୍ନ କରିନାହାଁନ୍ତି କିଛି ସମୟ ପରେ କ'ଣ ହେଲା ନା ଗେଟ୍ ଖୋଲିବାର ଶବ୍ଦ ହେଲା ତାଙ୍କର ଯିବା ଆସିବା ବିଷୟରେ ମୁଁ ଯେତେ ହିଁ ଅସତର୍କ ରହିବାକୁ ଚାହିଁଲେ ବି ସମ୍ଭବ ହେଉନାହିଁ ଯଦି ମିସେସ୍ চৌধুৰী ভাবিব যে হ' যাওঁ যাওঁ আচিব আচবে মই যেতিয়া ভাবুচি কি অসতৰ্ক হৈ ৰ কিন্তু মোৰ সতৰ্কতাৰে হি ৰৈ অসতৰ্কতা মোক কেৱল অৱলম্বন কৰি পাৰে নাই তাৰ গেলবি পি থাকে আচল বেলেগ মই চমকি পি থাকে মতে বি তো যা সে মনে করে না গলে মধ্যে কোশিদ দিন প্রশ্ন করে না যদি মুবে বাহার যাও সে মতো কেবে মনা করে না গোটে স্বামী দৃষ্টি রে মতো যাতে কথা সে মধ্যে রকি না এবং কেবে যাই যদি সে মতো কেবে প্রশ্ন পচারি না যে কুয়ারে কুয়াড়ে যাইলি অর্থাৎ স্ত্রী কুয়ারে গলে আসলে স্বামীকে কিছু ফরক পড়ে মিসেস চৌধুরী বহু ফরক পড়ি থাকে ବର୍ତ୍ତମାନ ଦ୍ରୁତଗତିରେ କିଛିଟା ସ୍ଵେଟର୍ ବୁଣି ଦେଇ ମୋତେ ପିଲାଙ୍କର ଖାଇବା ଟେବୁଲ୍ ପାଖକୁ ଯିବାକୁ ହେବ କିଛି ହସି ହସି କଥା ହେବାକୁ ହେବ ପଢ଼ି ପଢ଼ି କ୍ଲାନ୍ତ ହୋଇ ଶୋଇପଡ଼ିଥିବା ମୋ ପୁଅର ମୁଣ୍ଡକୁ ଆଉସି ଦେଇ ଉଠାଇ ଦେବାକୁ ହେବ ନିଦରୁ ଆସନ୍ତାକାଲି ପାଇଁ ପରିବାରର ହିସାବ ନେବାକୁ ହେବ ସାନଝିଅ ପାଖରେ ଶୋଇ ତାର ମୁଣ୍ଡ ସାଉଁଳାଇ ଦେବାକୁ ହେବ ଦରକାର ପଡ଼ିଲେ ମିଠା ମିଠା କଥା କହିବାକୁ ହେବ ତିନିଥର ଟାଇଫଏଏଡ୍ ରୁଟି ଝିଅଟା ସତରେ ବଡ଼ ଚିଡ଼ା ବି ଧରିଯାଇଛି ମିସେସ୍ ଚୌଧୁରୀ ବହୁତ ଦୁଃଖ ଭିତରେ ଅଛନ୍ତି স্বামীবি তৰশ্ৰমৰ মূল্য বুজি নাহি তুমি তুমি বহুত কষ্ট লাগিছে বহুত কষ্ট ভিতৰত থাই নিজ দুখক নিজ ভিতৰত চাপি ৰখি পিলা মান কথাৰে লাগি পঢ়িছিল কাৰণ সেই কেৱল স্ত্ৰী নুহুতি সেই পাঁচটি সন্তানৰ মা মধ্য্ৰুত গতিৰে কিছুটা সেইটৰ বুনিদাই পিলা পাখু যাবা হ'ব বুলি মনে মনে ভাবিছিল কথা কয় হ'ব କେତେ ଦୁଃଖରେ ଥିଲେ ମଧ୍ୟ ପିଲାଙ୍କ ଆଗରେ କିଛି ହସି ହସି କଥା କହିବାକୁ ହେବ ପଢ଼ିପଢ଼ି କ୍ଲାନ୍ତ ହୋଇ ଶୋଇପଡ଼ିଥିବା ମୋ ପୁଅର ମୁଣ୍ଡକୁ ଆଉସି ଦେଇ ଉଠାଇ ଦେବାକୁ ହେବ ନିଦରୁ ତାଙ୍କର ପୁଅ ପଢ଼ି ପଢ଼ି କ୍ଲାନ୍ତ ହୋଇ ଶୋଇପଡ଼ିଥିବ ଏବଂ ତା ମୁଣ୍ଡକୁ ଆଉସି ଦେଇ ଉଠାଇ ଦେବାକୁ ହେବ ବୋଲି ସେ ମନେ ମନେ ଭାବୁଛନ୍ତି ଆସନ୍ତାକାଲି ପାଇଁ ପରିବାରର ହିସାବ ନେବାକୁ ହେବ ଆସନ୍ତାକାଲି କ'ଣ ହେବ କେତେ ଟଙ୍କା ଖର୍ଚ୍ଚ ହେବ ବା ଘରର କ'ଣ କ'ଣ ଦରକାର ତା ପାଇଁ ମଧ୍ୟ ହିସାବ ନେବାକୁ ହେବ সানজ পাখে শুয়ে তার মুন্ড সাউলে দেওয়া হব সানজ পাখে শুয়ে তা মুন্ডকে মধ্যে সাউলে দেওয়ার কথা আঁছি দেওয়া পড়ি দরকার পড়লে মিঠা মিঠা কথা কহাকে হব কারণ তিনথর টাইপ অর্ড রুটি সত্য বড় চিড়া বি ধরিযাই তথা সে রাগি হয়ে যাই কষ্ট ভিতরে লেটি মা ମା'ର ମମତା ତାକୁ ଏତିକି ସବୁ କାମ କରିବାକୁ ପଡ଼ିବ ସେଥିପାଇଁ ସେ ନିଜ ଦୁଃଖକୁ ନିଜ ଭିତରେ ରଖିକି ସେ ପିଲାମାନଙ୍କ କାମ କରିବାକୁ ହିଁ ବାହାରି ପଡ଼ିଛନ୍ତି କୌଣସି କଥାର ତଦାରଖ କରିବା ପାଇଁ ମୋର ସ୍ୱାମୀଙ୍କର ସମୟ କେବେ ବି ନଥିଲା ଆଜି ବି ନାହିଁ ଏଥିରେ ଦୁଃଖ କରିବାର ବା କ'ଣ ଅଛି ମିସେସ୍ ଚୌଧୁରୀ କହୁଛନ୍ତି ଯେ ଘର ପରିବାର ସ୍ତ୍ରୀ ପିଲା କାହା କଥା ବି ବୁଝିବା ପାଇଁ ତାଙ୍କ ସ୍ୱାମୀଙ୍କର ସମୟ କେବେ ବି ନଥିଲା କି ଆଜି ମଧ୍ୟ ନାହିଁ ଏବଂ ଏଥିରେ ଦୁଃଖ କରିବାର ମଧ୍ୟ କିଛି ନାହିଁ ଆଗେ ଯେଉଁ ଦାୟିତ୍ୱ ନିର୍ଭିକାରରେ ମୁଁ ତୁଲାଇ ନେଉଥିଲି ଆଜି ଭୀଷଣ କଷ୍ଟକର ମନେ ହେଉଛି ସବୁଦିନ ସମାନ ଯାଏ ନାହିଁ ତା' ଛଡ଼ା ବୟସ ବି ଦିନକୁ ଦିନ ବଢ଼ିଥାଏ କମିନଥାଏ ତା'ପରେ ଦୁଃଖ ଯେତେବେଳେ ସୀମା ଟପିଯାଏ ମଣିଷ ଅସହ୍ୟ ହୋଇପଡ଼େ ତେଣୁ ଆଜି ଭୀଷଣ କଷ୍ଟକର ମନେ ହେଉଛି ବୋଲି ମିସେସ୍ ଚୌଧୁରୀ କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଯେପରି ମୁଁ ଅସହିଷ୍ଣୁ ହୋଇ ଉଠୁଛି ମିଶେସ୍ ଚୌଧୁରୀ କହୁଛନ୍ତି ଯେ ସେ ପ୍ରତି ମୁହୂର୍ତ୍ତରେ ଅସହିଷ୍ଣୁ ହୋଇ ଉଠୁଛନ୍ତି ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଛନ୍ତି ସହିବାର ସବୁ ସୀମା ସେ ପାର କରିସାରିଲେଣି କାରଣ ଦୀପ ଦେହରେ ଶଳିତାର ପୁଣି ଆଲୋକ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି ମୁଁ ଯାଉ ପାରୁନି গাল্পিকা সুন্দর উদাহরণটি দিয়ে কে দ্বীপের যে সড়তা দিয়ে যাই তাহা সেতবে যা জড়ি থাকে যেতবে যা তা দেহরে তেল বা ঘ রই থাকে সেটি সরিলে সরিতাটি মধ্যে আপে আপে জড়ি যাই বিশেষ চৌধুরী সেই তেল সরিযাই এবং তা লিভিবার সময় আসি যাই পছ ও ফেরিবনি ভবিষ্যতের কিছু স্বপ্ন আনলেবি সে প্রাণ প্রাচুর্য না তাহা বুঝি নাম কত কষ্ট মিসেস চৌধুরী নিজ নিজে প্রশ্ন পচার এবং নিজেও নিজে কুচার যে পছ কথাও ফেরব না যে জিনিসটা বিতি যাই সে জিনিসটা কেবে আসব না ভবিষ্যতের কিছু স্বপ্ন আনলেবি সে প্রাণ প্রাচুজ না যদি ভবিষ্যৎপাই সে কিছু স্বপ্ন দেখবে তাহলে মধ্য কিছু প্রাণ প্রাচু না অর্থাৎ সফল হব না এবং তাহা বুঝ নেবা কত কষ্ট এবং সেটি বুঝিনে বা কো এত কষ্ট কি মোপা বলে চৌধুরী নিজ নিজে প্রশ্ন পচারুচার ଅଥଚ ଜନ୍ମକାଳରୁ ଭଲମନ୍ଦ ଦୁଇଟିକୁ ଅଲଗା ଅଲଗା ରଖିବା ପାଇଁ ମୋର ଯେ ବାଉଁଶରାଣୀ ପରି ନାଚ ଚାଲିଛି ଟିକିଏ ଅସାବଧାନତା ହେଲେ ମୁଁ ଗଳି ପଡ଼ିବି କେଉଁ ଅଦୃଶ୍ୟ ଗହରରେ ମୋର ସତ୍ତା ଯେ ଚିରଦିନ ପାଇଁ ଲୋପ ପାଇଯିବ ବୋଧହୁଏ ନିଜର ସତ୍ତାକୁ ମୋହକୁ ବଜାୟ ରଖିବା ପାଇଁ ମୋର ପ୍ରଚେଷ୍ଟା ସଫଳ ହେବ ନାହିଁ ମୁଁ ଭାଙ୍ଗି ପଡ଼ିବି ଟୁକୁରା ଟୁକୁରା ହୋଇ ଅସ୍ଥିମେଧ ମିଳାଇଯିବ ଧୂଳିରେ ଏଠି ହିଁ ଆମର ବାଉଁଶରାଣୀ ଗଳ୍ପଟିର ନାମକରଣର ସାର୍ଥକତା ପ୍ରତିପାଦିତ ହୋଇଅଛି বিশেষ মহাপাত্র যে পরিবার দায়িত্ব তুলেই তুলেই বা পর সম্ভা সম্ভা মো বাউশরাণী পরি নাচি চালছি মু যদি টিকি অন্য মানসিক হয়ে যায় বা অধৈর্য হয়ে যায় কেউ সময়ের মুওশুড় গড়ি পড়ি এক অদৃশ্য গহ্বর সেটি মোটর সত্তা কিপার দিন চিরদিনপ্রাই মোর সত্তা সেটি লিভিয আউশরাণী খেলা কথা জাঁচ গোটিয়ে ঝিউ বাউস উপরে ঠিয়া হই ভারসাম্য রক্ষা করি করি তার খেল দেখা ଯଦି ସେ ବାରସାମ୍ୟ ହରାଇ ଦିଏ ଅସାବଧାନତା ହୁଏ ଉପରୁ ତଳକୁ ପଡ଼ିଯାଏ ତାର ଜୀବନ ଆଉ ରହିପାରିବ ନାହିଁ ଖେଳ ଦେଖାଉଥିଲା ସମୟରେ ଯେଉଁ ହଜାର ହଜାର ତାଳି ମାରୁଥିବେ କିନ୍ତୁ ସେ ଯଦି କୌଣସି କାରଣବଶତଃ ସେ ଯଦି ତଳକୁ ପଡ଼ିଯାଏ ତା'ର ଜୀବନ ଚାଲିଯାଏ ତେବେ ତାକୁ ମନେ ପକାଇବା ପାଇଁ ସେଠି ଆଉ କେହି ନଥିବେ ଯାହା ଘଟିଛି ବିଶେଷ ଚୌଧୁରୀଙ୍କର ଜୀବନରେ ସେ ମଧ୍ୟ ନିଜକୁ ବାଉଁଶରେ ଆଣି ଖେଳୁଥିବା ଝିଅଟି ସହିତ ନିଜକୁ ତୁଳନା କରିଛନ୍ତି ବୋଧହୁଏ ନିଜର ସତ୍ତାକୁ ମୋହକୁ ବଜାଇ ରଖିବା ପାଇଁ ଏ ମୋର ପ୍ରଚେଷ୍ଟା ସଫଳ ହେବ ନାହିଁ ମୁଁ ଭାଙ୍ଗି ପଡ଼ିବି ଟୁକୁରା ଟୁକୁରା ହୋଇ ଅସ୍ଥିମେଦ ମିଳାଇଯିବ ଧୂଳିରେ ତେଣୁ ସିଏ ଅସାବଧାନତା ହେବି ନାହିଁ ବୋଲି ଭାବୁଛନ୍ତି ଅଧୈର୍ଯ୍ୟ ହେବି ନାହିଁ ବୋଲି ଭାବୁଛନ୍ତି କିନ୍ତୁ ପରମୁହୂର୍ତ୍ତରେ ସେ ନିରାଶା ହୋଇପଡ଼ୁଛନ୍ତି ଏବଂ ନିଜର ସତ୍ତାକୁ ଯେଉଁ ମୋହକୁ ବଜାଇ ରଖିବା ପାଇଁ ଚାହୁଁଛନ୍ତି ତାହା ସେ ସଫଳ ହୋଇପାରୁନାହାନ୍ତି ଏବଂ ସେ କହୁଛନ୍ତି ମୁଁ ମଧ୍ୟ ସେହିପରି ଅଜଣା ଗହୁଡ଼ରେ ତଳକୁ ପଡ଼ିଲା ପରେ ମୁଁ ମଧ୍ୟ ଭାଙ୍ଗି ପଡ଼ିବି ଟୁକୁରା ଟୁକୁରା ହୋଇପଡ଼ିବି ଏବଂ ମୋର ହାଡ଼ ମାଂସ ସବୁ ମିଳାଇଯିବ ଧୂଳିରେ ମୋତେ ତା' ପରରେ ଆଉ କେହି ମଧ୍ୟ ମନେ ରଖିବେ ନାହିଁ ମୁଁ ନିତାନ୍ତ ମୋର ସତ୍ତା ହରାଇ ଦେବି ବୋଲି ମିସେସ୍ ଚୌଧୁରୀ ମନ ଦୁଃଖରେ କହୁଛନ୍ତି ସାନ ଝିଅ ଡାକରେ ମୁଁ ଉଠିବାକୁ ବାଧ୍ୟ ହେଲି ଅନେକ ସମୟ ହୋଇଗଲାଣି ମୋତେ ବି ବଡ଼ କ୍ଲାନ୍ତ ଲାଗୁଛି ସାନ ଝିଅର ପାଟି ଶୁଣିକି ତା ଡାକରେ বিশেষ চৌধুরী উঠে বাধ্য হয়েছেন অনেক সময় মধ্যে হয়েসারা নি বড় ক্লান্ত লাগুছে সে কুচি মতোবি বেশি ক্লান্ত লাগুছে অর্থাৎ মতোবি বেশি হালিয়া লাগুছি মু শোযাইি বোধে কিন্তু মোর নিদ ভাঙ্গা যেতে দেখি মু মো খটরে শি কি মতে লা কি কোন ନା ମୁଁ ନିଜେ ଉଠି ଆସିଲି ଆଶ୍ଚର୍ଯ୍ୟ ସେ ମଧ୍ୟ ମୋ ପାଖରେ ଶୋଇଛନ୍ତି ଖୁବ୍ ଜୋରରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ମୁଁ ମୋର ଲୁଗା କାନିଟା ସାମାନ୍ୟ ଟାଣିଦେବାକ୍ଷଣି ସେ ଉଠି ପଡ଼ିଲେ ଏବଂ କହିଲେ ତୁମେ ଏତେ ନିଜରେ ଶୋଇଛ ଡାକି ଡାକି ମୁଁ ଶେଷରେ ତୁମକୁ ଉଠାଇ ଆଣି ଶୁଆଇ ଦେଲି ମିସେସ୍ ଚୌଧୁରୀ ଚାରିଆଡ଼େ କଥା ଭାବି ଭାବି କେତେବେଳେ ଶୋଇପଡ଼ିଛନ୍ତି ତାଙ୍କୁ ଆଉ ଜଣା ନାହିଁ ତେଣୁ ସେ କହୁଛନ୍ତି ମୁଁ ଶୋଇଯାଇଥିଲି ବୋଧେ কিন্তু মোৰ নিদ ভাঙিলা যেতিয়া মই দেখিলি মই মোৰ খোৰে শৈছে তোমাৰ নিদ ভাঙিলা যেতিয়া দেখিছোঁ যে সেই খট উপ শৈচি কিন্তু ডাকি থাকে কণ না মই নিজে উঠি আছিল আশ্চৰ্য কিন্তু তাকৰ আও মনে নাই কি তো ডাকি আনি থাৰ কি সেই নিজে নিজে উঠি আছিকি খোৰে শৈকে তাকৰ আও মনে নাই সেই মোৰ পাখেৰে শৈনচন অৰ্থাৎ তাৰ স্বামী তাকে শৈশ্য মিছেছ চৌধুৰী পাখেৰে শৈনচ্ খুব জোৰ নিশ্বাস প্ৰশ্বাস ତାଙ୍କ ଏତେ ମାତ୍ରାରେ ନିଦରେ ଶୋଇପଡ଼ିଛନ୍ତି ତାଙ୍କର ମଧ୍ୟ ନିଶ୍ୱାସ ଖୁବ୍ ଜୋରରେ ଚାଲିଅଛି ମୁଁ ମୋର ଲୁଗା କାନିଟା ସାମାନ୍ୟ ଟାଣିଦେବା କ୍ଷଣି ସେ ଉଠି ପଡ଼ିଲେ ଯେତେବେଳେ ମିସେସ୍ ଚୌଧୁରୀ ଉଠିଲେ ସେତେବେଳେ ତାଙ୍କ ଲୁଗା କାନିଟା ସାମାନ୍ୟ ଟାଣି ଆଣିଲେ ଯାହାଫଳରେ କି ତାଙ୍କ ସ୍ୱାମୀଙ୍କର ମଧ୍ୟ ନିଦ ଭାଙ୍ଗିଗଲା ଏବଂ କହିଲେ ତୁମେ ଏତେ ନିଦରେ ଶୋଇଛ ଡାକିଟା କି ମୁଁ ଶେଷରେ ତୁମକୁ ଉଠାଇ ଆଣି ଶୁଆଇ ଦେଲି ତାଙ୍କ ସ୍ୱାମୀ ଉଠିଲା ପରେ କହିଲେ ଯେ ତୁମେ ଏତେ ନିଦରେ ଶୋଇପଡ଼ିଥିଲ କେତେ ଡାକିଲି କିନ୍ତୁ ତୁମେ କିଛି ମଧ୍ୟ ଶୁଣିଲ ନାହିଁ ତେଣୁ ମୁଁ ତୁମକୁ ଉଠାଇ ଆଣି ଖଟ ଉପରେ ଶୁଆଇ ଦେଲି ଡାକୁଥିଲ କାହିଁକି ଆଜି ତ ଘରେ ଖାଇବାର ନଥିଲା ମିଷ୍ଟର ଚୌଧୁରୀ ସ୍ୱାମୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ତମେ ମୋତେ କାହିଁକି ଡାକୁଥିଲ ତମେ ତ କହିଗଲ ଆଜି ତୁମର ଘରେ ଖାଇବାର ନାହିଁ ଆସିଲା ବେଳକୁ ଡେରି ମଧ୍ୟ ହେବ ବୋଲି କେମିତି ପଳେଇ ଆସିଲ ନା ଯେ ଭୀଷଣ ବ୍ୟସ୍ତ ଲାଗୁଛି ଫେରିଲା ବେଳେ ଏକ୍ସିଡେଣ୍ଟଟା ହେଲା ଲୁନାକୁ ହସ୍ପିଟାଲରେ ଛାଡ଼ି ଆସିଲି ପୁଲିସ୍ ଗାଡ଼ି ସିଜ୍ କରି ନେଇଛି ମିଷ୍ଟର ଚୌଧୁରୀ କହୁଛନ୍ତି ନା ସେମିତି କିଛି ନାହିଁ ଖାଲି ଭୀଷଣ ବ୍ୟସ୍ତ ଲାଗୁଛି ଫେରିଲା ବେଳେ ଏକ୍ସିଡେଣ୍ଟ ହୋଇଗଲା ଲୁନାକୁ ହସ୍ପିଟାଲରେ ଛାଡ଼ି ଆସିଲି ତାଙ୍କେ ଫେରିଲା ବାଟରେ ଆକ୍ସିଡେଣ୍ଟଟିଏ ହେଇଛି ଯାହାଫଳରେ ଲୁନାଙ୍କୁ କିଛି କ୍ଷତ ହୋଇଛି ଯାହାଫଳରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିକି ଆସିଛନ୍ତି ଅର୍ଥାତ୍ ହସ୍ପିଟାଲରେ ନେଇକି ଛାଡ଼ିକି ଆସିଛନ୍ତି ପୁଲିସ୍ ଗାଡ଼ି ସିଜ୍ କରି ନେଇଛି ଯେହେତୁ କି ଆକ୍ସିଡେଣ୍ଟ କେସ୍ ନିଶ୍ଚିତ ଭାବରେ ପୁଲିସ୍ ଗାଡ଼ି ସିଜ୍ କରି ନେଇଛି ମୁଁ ଉତ୍ତର ଦେଲି ନାହିଁ ମୋ ଭିତରେ କୌଣସି ଆଗ୍ରହ କି କୌତୁହଳ ନଥିଲା ମିସେସ୍ ଚୌଧୁରୀ କହୁଛନ୍ତି ଯେ ମୁଁ କିଛି ମଧ୍ୟ ଉତ୍ତର ଦେଲି ନାହିଁ କାରଣ ମୁଁ ଯେଉଁ ଜିନିଷଟା ଶୁଣିବା ପାଇଁ ଚାହୁଁନି ସେ ଜିନିଷଟା ହିଁ ମୋତେ ମୋ ସ୍ୱାମୀ বাৰম্বাৰ কৈচাল যিহেতু কিন্তু মিছ লুনা কথা কৈছিল তে কৈছে মোৰ ভিতৰত কোনো আগ্ৰহ নহতো নাথাকিব কালি সকা চাৰিআডে ৰাষ্ট্ৰ হৈ যাব লুনা বাহেটৰ ঝিয় স্বামী কওঁ কালি সকা চাৰিআডে ৰাষ্ট্ৰ হৈ যাব অৰ্থাৎ প্ৰচাৰ হৈ যাব কাৰণ লুনা হ'ল বাহাৰ ষ্টেটৰ ঝিয় এতিয়া লোকৰ কথাটো তুমি জাছ মোৰ ভিতৰত শক্তি সৃষ্টি নহ'লে মই এতিয়া মুকাবিলা কৰি পাৰিবি নাহি ସ୍ୱାମୀ କହୁଛନ୍ତି ଯଦି ମୋ ଭିତରେ କିଛି ଶକ୍ତିର ସୃଷ୍ଟି ନ ହେଉଛି ବା ମୁଁ ଶକ୍ତିଶାଳୀ ନ ହେଉଛି ଏବେ ଏହାର ମୁଁ ମୁକାବିଲା କରିପାରିବି ନାହିଁ ଅନ୍ଧକାରରେ ହସିବାର ବା ପ୍ରୟୋଜନ କ'ଣ ଆମେ ସମସ୍ତେ ଜାଣିଛନ୍ତି ରାତିରେ ଶୋଇବା ସମୟରେ ଆମେ ପ୍ରତିଦିନ ଅନ୍ଧାର କରିକି ଶୋଇଥାଉ ତ ଲାଇଟ୍ଟାକୁ ଅଫ୍ କରିକି ଆମେ ଶୋଇଥାଉ ମିସେସ୍ ଚୌଧୁରୀ କ'ଣ କରୁଛନ୍ତି ମନେ ମନେ ହସୁଛନ୍ତି କିନ୍ତୁ ଆହୁରି ଭାବୁଛନ୍ତି ଯେ ଅନ୍ଧାରରେ ହସିବାର ବା ପ୍ରୟୋଜନ କ'ଣ ହସିଲେ ମଧ୍ୟ କେହି ଦେଖିପାରିବେ ନାହିଁ କାହିଁକି কেব লুনা আমরকম নিমন্ত্রিত হয়ে আসি সে কমে কিন্তু ব্যস্ত হচ্ছ কি কইদ লুনা নিমন্ত্রিত হয়ে আসি না ক্লবরে বহু জনাশা লোক দেখি স্বামী কৌছেন না ক্লবরে আমি কতজণ জনাশুনা লোক দেখি হল্ ক্লব কু সমস্তে যাতে মুি মিসেস চৌধুরী শিখেও যে তুমি কব ক্লব যেমন সমস্ত যাচ্ছেন মুাইি কিন্তু তুমি যে গাড়ি নহেতু কি পুলিশ কেস পুলিশ এনকরি নিশ্চিত ভাবে হব একডে কেস তেম সে কী ঠিক কথা আগা কিন্তু তুমি গাড়ি নুমে যদি গাড়িতে থ তবে কিছু অসুবিধা হয়ে ন যেহেতু কি মিস লুনা এবং সে গাড়ি ভিতরে তেম পুলিশ এনকরি জোর লাগুচি তেম মতো ব্যস্ত লাগুছে এবং ডরছে বলে মিষ্টর চৌধুরী মিসেস চৌধুরী কু কুচ আহ পুলিশ টঙ্কা কিছু দরকার নহনা আছে বর্তমান লুনা কিপর অ ये स्त्री सुख दुःख र साथी स्वामी केव अर्थात मिस्टर चौधरी के स्त्री कथा चिन्ता बरङ दुःखपरे दुःखदि जान्छ अथच मिसेस चौधरी स्वामी स्वमीर टिकै मध्य दुःखको बरदास्त गरिपरी तेणुसे कलिस एनक्वारि चल्यो पोलिसपै टा दरकार पडि टा दरकार अचि ଯଦି ଆମ ପାଖରେ ଟଙ୍କା ନାହିଁ ତେବେ ମୋର ଗହଣା ଅଛି ସେଗୁଡ଼ାକ ମଧ୍ୟ ଆମେ ବିକି ଭାଙ୍ଗିକିରି ପୋଲିସକୁ ଯାହା ଖର୍ଚ୍ଚ ଦରକାର ଆମେ ଦେଇଦେବା ବୋଲି ମିସେସ୍ ଚୌଧୁରୀ ମିଷ୍ଟର ଚୌଧୁରୀକୁ କହୁଛନ୍ତି ଏବଂ ପଚାରୁଛନ୍ତି ଯେ ବର୍ତ୍ତମାନ ଲୁନା କିପରି ଅଛନ୍ତି ସ୍ତ୍ରୀ ସେ ହେଉଛି ସର୍ବଙ୍ଗ ସବୁ କିଛି ସହିଯାଏ ନିଜକୁ କଷ୍ଟ ହେଲେ ମଧ୍ୟ ସିଏ ଅନ୍ୟର ଦୁଃଖ କଥା ସେ ଚିନ୍ତା କରିଥାଏ କିଛି ବିଶେଷ ଖରାପ ନୁହେଁ ମୋ ମନା କରିବା ସତ୍ତ୍ୱେ ଡ୍ରାଇଭିଂ କଲା ହେଭି ଡ୍ରିଙ୍କସ୍ ବି କରିଥିଲା କ'ଣ କରିବି କୁହତ ବାହାରୁ ଆସିଛି ଗେଷ୍ଟ ହୁଏ ଯେତେବେଳେ ଯେତେବେଳେ ମିସେସ୍ ଚୌଧୁରୀ ମିସ୍ ଲୁନା କିପରି ଅଛି ବୋଲି ପଚାରିଛନ୍ତି ସେତେବେଳେ ମିଷ୍ଟର ଚୌଧୁରୀ ଉତ୍ତର ଦେଇ କହିଛନ୍ତି କିଛି ବିଶେଷ ଖରାପ ନୁହେଁ ବେଶି କିଛି ହୋଇନାହିଁ ମୋ ମନା କରିବା ସତ୍ତ୍ୱେ ଡ୍ରାଇଭିଂ କଲା ମୁଁ ଯେତେ ମନା କଲି ହେଲେ ବି ସେ ଡ୍ରାଇଭିଂ କରିବା ପାଇଁ ଜିଦ୍ କରିଲା ଏବଂ ଡ୍ରାଇଭିଂ ମଧ୍ୟ କଲା ହେଭି ଡ୍ରିଙ୍କସ୍ ବି କରିଥିଲା ମିଷ୍ଟର ଚୌଧୁରୀ ଡ୍ରିଙ୍କସ୍ କରୁଛନ୍ତି ତାଙ୍କର ସାଥୀ ମିସ୍ ଲୁନା କେମିତି କରିବିନି ସେ ମଧ୍ୟ ହେଭି ଡ୍ରିଙ୍କସ୍ କରିଥିଲେ କ'ଣ କରିବି କୁହତ ବାହାରୁ ଆସିଛି ଗେଷ୍ଟ ହୋଇ ଯେତେବେଳେ ପୁଣି କହୁଛନ୍ତି ମୁଁ ଆଉ କ'ଣ କରିପାରିବି ସେ ଯେତେବେଳେ ବାହାରୁ ଗେଷ୍ଟ ହୋଇ ଆସିଛି ତା କଥାକୁ ତ ମୁଁ ଅମାନ୍ୟ କରିପାରିବିନି ତେଣୁ ମୁଁ ତାକୁ ଗାଡ଼ି ଚଲେଇବା ପାଇଁ ଦେଇଦେଲି ମୁଁ ବୁଝିଲି ବୁଝିବାକୁ ବା କ'ଣ ସମୟ ଦରକାର ଏସବୁ କଥା ପ୍ରତ୍ୟେକ ଡ୍ରିଙ୍କସ୍ କରିବା ତ ତାଙ୍କର ଅଭ୍ୟାସ କିନ୍ତୁ ମୋର ସ୍ନାପନ ହେବା ଅନ୍ୟ କେବେ ଆବଶ୍ୟକ ପଡ଼ିନଥିଲା ମିସେସ୍ ଚୌଧୁରୀ ମନେ ମନେ କହୁଛନ୍ତି ହଁ ହଁ ମୁଁ ବୁଝିଗଲି ବୁଝିବା ବା କ'ଣ ସମୟ ଲାଗିବ କି କିଛି ମଧ୍ୟ ସମୟ ଦରକାର ପଡ଼େ ନାହିଁ ପ୍ରତ୍ୟେକ ଡ୍ରିଙ୍କସ୍ କରିବା ତ ତାଙ୍କର ଅଭ୍ୟାସ ତୁମର ଯେମିତି ଅଭ୍ୟାସ ତାଙ୍କର ମଧ୍ୟ ସେମିତି ଅଭ୍ୟାସ ପ୍ରତିଦିନ ଡ୍ରିଙ୍କସ୍ କରିବାର କିନ୍ତୁ ମୋର ଶରଣାପନ୍ନ ହେବା ଅନ୍ୟ କେବେ ଆବଶ୍ୟକ ପଡ଼ିନଥିଲା ଯେହେତୁକି ସ୍ୱାମୀ ଏବେ ଅସୁବିଧାରେ ପଡ଼ିଲେ ବୋଲି ସ୍ତ୍ରୀର ସାହାଯ୍ୟ ଲୋଡ଼ୁଛନ୍ତି ଶରଣାପନ୍ନ ହେଉଛନ୍ତି କିନ୍ତୁ ଆଗରୁ ଏତିକି କେବେ ଆବଶ୍ୟକ ପଡ଼ିନଥିଲା ବୋଲି ମିସେସ୍ ଚୌଧୁରୀ ଭାବୁଛନ୍ତି ହଠାତ୍ ତାଙ୍କର ଡାହାଣ ହାତଟି ମୋର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା ଅତି ଯତ୍ନ ସହକାରେ ଅନ୍ୟ ଦିନ ପରି ଅସ୍ୱସ୍ତିରେ ଅନିଚ୍ଛାରେ ମୁଁ ତାଙ୍କୁ ନିଜକୁ ସମର୍ପି ଦେବି କି ନାହିଁ ବୁଝିପାରୁନଥିଲି ଛାଇପରି ତାଙ୍କ ପଛେ ପଛେ ରହିଛି ବୋଲି ତ ଏହି ଯନ୍ତ୍ରଣା ସ୍ୱାମୀ ଯେତେ ଯନ୍ତ୍ରଣା ଦେଲେ ମଧ୍ୟ ଯେତେ ହତାଶାର କଲେ ମଧ୍ୟ ଯେତେ କଷ୍ଟ ଦେଲେ ମଧ୍ୟ ତାଙ୍କ ସ୍ତ୍ରୀ ଅର୍ଥାତ୍ ମିସେସ୍ ଚୌଧୁରୀ କେବେ ମଧ୍ୟ ତାଙ୍କ ପାଖ ଛାଡ଼ି ଯାଇନାହାନ୍ତି ଛାଇ ପରି ତାଙ୍କ ପଛେ ପଛେ ଲାଗି ରହିଥାନ୍ତି ଯେଉଁଥିପାଇଁ ସେ ଆଜି ଏହି ଯନ୍ତ୍ରଣା ବା କଷ୍ଟ ଅନୁଭବ କରୁଛନ୍ତି ବୋଲି ସେ ଭାବୁଛନ୍ତି ଅତି ପିଲାଳିଆ କଣ୍ଠରେ ସେ ପଚାରିଲେ ମୋ ଉପରେ ରାଗୁଛ ମିଷ୍ଟର ଚୌଧୁରୀ ତାଙ୍କ ସ୍ତ୍ରୀଙ୍କୁ ପିଲାଳିଆ କଣ୍ଠରେ ପଚାରୁଛନ୍ତି ଯେ ମୋ ଉପରେ ରାଗୁଛ କି ମୁଁ ଓଠୋ ଉପରେ ଓଠୁ ଚାପି ରଖି ନିଜକୁ ସଂଯୋଗ କରିବାକୁ ଚେଷ୍ଟା କରୁଥିଲି ଆଃ ଟିକିଏ ଏପଟ ସେପଟ ଆଉ ହେଲେ ମୁଁ ଗଭୀର ଗର୍ତ୍ତରେ ଖସି ପଡ଼ିବି এবি মিছেছ চৌধুৰী ভাৰসাম্য ৰক্ষা কৰি চালুচ্ছিল যদি মই ভাৰসাম্য হাইদেৱি তে মই গভীৰ গৰ্তৰে খচি পঢ়িবি সেই মোৰ পাখু চালি আছু তৰ বাম হাত মতে কাৰায়ত কৰি নেবা বেলে পঢ়ি কৈলি ৰাতি কেতিয়া হলাণি এবাৰ শৈপড় সকলো মতে নিদ লাগি যায় পাৰে তুমি আগে উঠিলে ডাখিব কিছু ফল নি লুনা কু আগে হস্পিটালে মতে দেখিব হ'ব যে ମିସେସ୍ ଚୌଧୁରୀ କହୁଛନ୍ତି ଯେ ଅଧିକ ରାତି ହେଲାଣି ତୁମେବେ ଶୋଇପଡ଼ ଏବଂ ସକାଳୁ ମୋତେ କାଳେ ନିଦ ଲାଗିଯାଇପାରେ ଏବଂ ତୁମେ ଯଦି ଆଗେ ଉଠିବ ମୋତେ ମଧ୍ୟ ଉଠାଇ ଦେବ ତେବେ ମୁଁ କ'ଣ କରିବି ନା କିଛି ଫଳ ନେଇ ଲୁନାକୁ ଆଗେ ହସ୍ପିଟାଲରେ ଟିକେ ଦେଖିକି ପଳେଇ ଆସିବି ମୋର ଅଜାଣତରେ ମୁଁ ବିଛଣାରୁ ନିଜକୁ ସହଜ ଭାବରେ ଅଲଗା କରି ନେଇ ପାଖରୁମ୍କୁ ଚାଲିଗଲି ମିସେସ୍ ଚୌଧୁରୀ କ'ଣ କଲେ ନା ମିଷ୍ଟର ଚୌଧୁରୀଙ୍କ ପାଖରୁ ନିଜକୁ ସହଜ ଭାବରେ ଅଲଗା କରିନେଲେ ଏବଂ ପାଖରୁମ୍କୁ ଚାଲିଗଲେ ବୋଧେ ସ୍ୱାମୀ ନିଜ ଭୁଲ ବୁଝିପାରୁଛନ୍ତି ତେଣୁ ସ୍ତ୍ରୀକୁ ସ୍ନେହ କରିବା ପାଇଁ ହାତ ବଢ଼ାଉଛନ୍ତି କିନ୍ତୁ ସ୍ତ୍ରୀ ତାହା ସହଜରେ ଗ୍ରହଣ କରିପାରି ନାହାନ୍ତି ଗରମରେ ସମଗ୍ର ଦେହ ଝାଳରେ ଭିଜିଯାଇଛି ମିସେସ୍ ଚୌଧୁରୀଙ୍କ ଗରମରେ ସମଗ୍ର ଦେହ ଝାଳରେ ଭିଜିଯାଇଛି ପାଦ ଟଳୁଛି ତଥାପି ମୁଁ ଦୌଡ଼ି ଉପରେ ଚାଲିଛି ତାଙ୍କର ପାଦ ଟଳମଳ ହେଲେ ମଧ୍ୟ ସେ ଭାରସାମ୍ୟ ରକ୍ଷା କରି ଆଜି ମଧ୍ୟ ସେ ଦୌଡ଼ି ଉପରେ ଚାଲିଛନ୍ତି ତଳେ ଯେ ଅସଂଖ୍ୟ ଦର୍ଶକ ଥାଟ ପଟାଳି ମାରି ମୋର ନୃତ୍ୟକୁ ପ୍ରଶଂସା କରିଚାଲିଛନ୍ତି ତଳେ ଅସଂଖ୍ୟ ଦର୍ଶକ କ'ଣ କରୁଛନ୍ତି ନା କରତାଳି ମାରିକି ମିସେସ୍ ଚୌଧୁରୀଙ୍କ ନୃତ୍ୟକୁ ପ୍ରଶଂସା କରି ଚାଲିଛନ୍ତି କେମିତି ଅଟକିଯିବେ ସମାଜ କ'ଣ କହିବ ଯଦି ସେ ଯଦି ଅଟକିଯିବେ ବା ସେ ତାଙ୍କ କର୍ତ୍ତବ୍ୟରୁ ଯଦି ଓହରିଯିବେ ବା ତାଙ୍କ ସ୍ୱାମୀଙ୍କୁ ଯଦି ସେ ଛାଡ଼ିକି ପଳେଇବେ ତେବେ ସମାଜ ତାଙ୍କୁ କ'ଣ ବା କହିବ ଏତିକି ମଧ୍ୟ ଭାବୁଛନ୍ତି ମିସେସ୍ ଚୌଧୁରୀ ତାହେଲେ ତ ଅଟକିଯିବ ସଭ୍ୟତାର ନନ୍ଦିଘୋଷ ସଭ୍ୟତାର ନନ୍ଦିଘୋଷ ମାନେ ତାଙ୍କର ଘର ଭାଙ୍ଗିଯିବ ଯଦି ମୁଁ ଯଦି ମୋର କର୍ତ୍ତବ୍ୟରୁ ଓହରିଯିବି ମୋ ସ୍ୱାମୀ ପାଖରୁ ମୁଁ ଛାଡ଼ିକିରି ପଳେଇବି ତେବେ ମୋର ଘର ମଧ୍ୟ ଭାଙ୍ଗିଯିବ ପ୍ରଗତିର ଅଗ୍ରଗତି ମଧ୍ୟ ଅଟକିଯିବ ଆଃ ମୁଁ ଏତେ ସ୍ୱାର୍ଥପର ନୁହେଁ ମୁଁ କଦାପି ଏତେ ମଧ୍ୟ ସ୍ୱାର୍ଥପର ନୁହେଁ ମୁଁ ବାଥରୁମ୍ର ସାୱାର ଖୋଲିଦେଇ ଆଖିବୁଜି ଛିଡ଼ା ହୋଇଗଲି ସେ କ'ଣ କଲେ ନା ବାଥରୁମ୍ର ସାୱାର ଅନ୍ କରିଦେଇକି ବା ଖୋଲିଦେଇକି ସେ କ'ଣ କଲେ ଆଖିବୁଜିକି ଛିଡ଼ା ହୋଇଗଲେ ମୁଁ ଜାଣିଛି ବର୍ତ୍ତମାନ ସେ ନିଶ୍ଚିନ୍ତ ନିଦରେ ଶୋଇପଡ଼ିବେ ଏବଂ ତାହା ହିଁ ହେଉ ସେ ମନେ ମନେ ଭାବୁଛନ୍ତି ଯେ ସେ ଜାଣିଛନ୍ତି ଯେ ତାଙ୍କ ସ୍ୱାମୀ ନିଶ୍ଚିନ୍ତ ନିଦରେ ଶୋଇ ପଡ଼ିଥିବେ ଏବଂ ତାହା ହିଁ ହୋଇଥାଉ ତାଙ୍କର ସୁଖ ନିଦ୍ରା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ମୋର ଆଉ ସାମର୍ଥ୍ୟ ନାହିଁ ଯେ ମିସେସ୍ ଚୌଧୁରୀଙ୍କୁ କେତେ କଷ୍ଟ ହେଲେ ମଧ୍ୟ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସ୍ୱାମୀଙ୍କ ସବୁ ଭୁଲକୁ କ୍ଷମା କରିଦେଇଛନ୍ତି ସେ କହୁଛନ୍ତି ମୋ ସ୍ୱାମୀ ସୁଖ ନିଦ୍ରାରେ ଶୋଇଯାଆନ୍ତୁ କାରଣ ତାଙ୍କର ସୁଖ ନିଦ୍ରା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ମୋର ଆଉ ସାମର୍ଥ୍ୟ ନାହିଁ ବୋଲି ମିସେସ୍ ଚୌଧୁରୀ ଶେଷରେ କହୁଛନ୍ତି ଅଳ୍ପଟି ସରିଯାଇଛି ମିଶେସ୍ ଚୌଧୁରୀଙ୍କ ମନସ୍ତତ୍ଵ ହିଁ ଏଥିରେ ଗାଳପିକା ବିଣା ପାଣି ମହାନ୍ତି ସୁନ୍ଦର ଭାବରେ ନିଛକ ଭାବରେ ବର୍ଣ୍ଣନା କରିଛନ୍ତି ଆପଣମାନଙ୍କୁ ଏହି ବାଉଁଶ ରାଣୀ ଗଳ୍ପଟି କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ରହୁଛି ଧନ୍ୟବାଦ